ମୁଁ ସେଇ ବଡ଼ାଧରର ହେମଲତା ମହାନ୍ତ ସେଇ ଗୁରୁମା କହୁଛି। ଶୁଣ ହେ ଓଡ଼ିଶାବାସୀ, ମୋର ଯେ ଦୁଃଖ ଏମିତି ତ କେହି ଜାଣିପାରିବ ନାହିଁ। ଯାହା ମୁଁ ଭୋଗୁଛି ମୁଁ କହୁଛି। ଭକ୍ତ ମୋର ଅଛନ୍, ସେମାନେ ହିଁ ଦେଖୁଛନ୍ତି ମୋର ଦୁଃଖର କଥା ମୁଁ କହୁଛି ଆଜି। ଶୁଣ, ମୋ ଯେଉଁ ଜଗନ୍ନାଥ ବଳଭଦ୍ର ଭିକ ମାଗିଥିଲେ, ଠାକୁର ହୋଇ ମଧ୍ୟ ଭିକ ମାଗିଥିଲେ। ବହୁତ ଭୋକରେ ଛଟପଟ ହୋଇଥିଲେ, ପାଣି ଜଳ ମିଳିନଥିଲା। ଚଣ୍ଡାଳ କହି ନାମ ପାଇଥିଲେ, ଲକ୍ଷ୍ମୀ ଛଡ଼ା କହି ନାମ ପାଇଥିଲେ ସେମାନେ। ସେହି ଦୁଃଖକୁ ମୁଁ କରିବାକୁ ଯାଉଛି। ଗାଁରେ ମୋତେ ଭିକ୍ଷା କରିବାକୁ ହେବ। ଯେତେ ଖାଇବାକୁ ଦେଲେ ବି ଭକ୍ତମାନେ ମୋର ପେଟ ପୁରୁନାହିଁ। କାହିଁକିନା ମୁଁ ସେଇ ଭିକ୍ଷାଦାନଟି ଆସିଯାଇଛି, ସେ କଷ୍ଟକୁ କରିବାକୁ ପଡ଼ିବ। ହେଲେ ଶୁଣ ଓଡ଼ିଶାବାସୀ, ଯେଉଁ ଗାଁରେ ମୋତେ ଖୋଲାରେ ଭିକ ମିଳିଯିବ ସେ ଗାଁଟି କଳିଯୁଗର ବିନାଶରୁ ରକ୍ଷା ପାଇଯିବ। ହେଲେ ମୋ ଦୁଃଖ ଯେଉଁ ଭିକ୍ଷା କରିବି ଜଗନ୍ନାଥ ବଳଭଦ୍ର ସୁଭଦ୍ରାର, ଯେଉଁ ସେମାନେ ଶାନ୍ତି କେଉଁଠି ବି ପାଇଲେ ନାହିଁ, ଲକ୍ଷ୍ମୀ ପାଖରେ ଖାଇକିନି ଶାନ୍ତି ପାଇଥିଲେ, ସେଇଭଳିଆ ମୋ ବି ହେଉଛି। ଯେଉଁଠି ମୁଁ ଖୋଲା ପାଇବି ସେଇଠି ହିଁ ଶାନ୍ତି ହେଇପାରିବି। ଖୋଲା ନାହିଁ ହେଲେ ମୁଁ ବହୁତ ଛଟପଟ ହୋଇବି। ହେ ଓଡ଼ିଶାବାସୀ, ଯଦି ତୁମେ ଗାଁ ଗହଳିରେ କଥାବାର୍ତ୍ତା ହେଇ ଯେ ଆମେ ଖୋଲାରେ ଦେଇଦେବୁ ଭିକଟି ଆଉ ଛଟପଟ ମା'କୁ କରିବୁ ନାହିଁ, ଯଦି ତୁମେ ଭାବିବ କିମ୍ବା କଥା ହେଇ ତୁମେ ଯଦି ଶାନ୍ତି ଗାଁଟାରେ ରଖି ଭିକ୍ଷାଟି ଦେବ, ତାହେଲେ ନିଶ୍ଚୟ ପୁରସ୍କାରଟି ପାଇପାରିବ। ପୁରସ୍କାର ଏମିତି ପାଇବ ଚାରି ଯୁଗର ଗୋଟେ ଯୁଗର ନାହିଁ, ଚାରି ଯୁଗର ନାଁ ପାଇବ ଯେ ଶାନ୍ତି ଭାବରେ ଭିକ୍ଷାଟି ଦେଇଥିଲେ, ଖୋଲା ମନରେ ତାର ଆତ୍ମାକୁ ଶାନ୍ତି କରିଥିଲେ। ଏଇ ଗାଁରେ କେଉଁ ଗାଁଟାରେ ମୋତେ ଖୋଲାରେ ଦେବ ସେଇଟା ତ ମୁଁ ଜାଣିପାରୁନାହିଁ। ମୋତେ ତ ଭିକ୍ଷା ମାଗିବାକୁ ହିଁ ପଡ଼ିବ ଆଉ ଚାଲିବାକୁ ହିଁ ପଡ଼ିବ। କେଉଁଠି ମୋର ଶାନ୍ତି ହେବ ସେଇଠି ହିଁ ମୋର ପୁରିବ। ହେ ଓଡ଼ିଶାବାସୀ, ତୁମେ ଯଦି ଏତିକି ଦୟା କରିବ ତାହେଲେ ତୁମ କଳିଯୁଗର ବିନାଶରୁ ନିଶ୍ଚୟ ରକ୍ଷା ପାଇପାରିବ ଆଉ ଚାରି ଯୁଗରେ ନାମ ପାଇପାରିବ। ଭଲ କାମ କରିଲେ ରହିଯିବ ନାମ। ମୁଁ ଏତିକି କହି ଛାଡ଼ୁଛି, କାହିଁକିନା ମୋତେ ବହୁତ ଭୋକ ହେଉଛି। ସେଇ ଭିକ୍ଷା ନହେଲେ ମୋର ଭୋକ ମେଟିବ ନାହିଁ। ଏତିକି କହି ଛାଡ଼ୁଛି। ଫେର ଲେଖାଟି ମୋର ପଢ଼। ଏଇଟା ହେଉଛି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଲକ୍ଷ୍ମୀର କାହାଣୀ।